ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ସାରା ଭାରତରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି। ସେହିପରି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ବ୍ଲକ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଭଳି ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସି ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମୀକାନ୍ତ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଯୋଗ ଗୁରୁ ଭାବେ ଶ୍ରୀ ବନବାସ ମେହେର ଏବଂ ସହଯୋଗୀ ଭାବେ ଶ୍ରୀ ଅକ୍ଷୟ କୁମାର ବାଗ ଶ୍ରୀ ଜୟପ୍ରକାଶ ନାରାୟଣ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ 7 ଘଣ୍ଟା 45 ମିନିଟରେ ସମାପ୍ତ ହୋଇଥିବା ଏନ୍ଏସି ପକ୍ଷରୁ ସୂଚନା ମିଳିଛି। ହେଲେ ଏହି କାର୍ଯ୍ୟକ୍ରମରେ ନିର୍ବାଚିତ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିନଥିବାରୁ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ରାମନାରାୟଣ ବେଜ ଦୁଃଖ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ଅନ୍ତର୍ଜାତୀୟ ଯୋଗ ଦିବସର ଅଭିନନ୍ଦନ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା ସମସ୍ତେ ନିରାମୟ ଏବଂ ସୁସ୍ଥ ରହୁ। ଆଜି ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଭାରତର ଉତ୍ପତ୍ତି ଯୋଗକେ ବିଶ୍ୱ ଦରବାରରେ ପହଞ୍ଚେଇକରି ଆଜିର ଦିନ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାବାରଟା ଏଇଟା ଗୋଟେ ଗରିମାମୟ କଥା, ଗର୍ବର କଥା। ସାରା ବିଶ୍ୱ ଆଜି ପାଳନ କରୁଛି ଯୋଗ ଦିବସ। ତରଭା ଏନ୍ଏସିରେ ମଧ୍ୟ ତାର ପାଳନ କରାଯାଇଥିଲା। ବହୁତ ବଢ଼ିଆ ଜିନିଷ, ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ କଥା ହେଲା, ଆଜି ଯେତେବେଳେ ମୁଁ ଯୋଗ ଶିବିରରେ ଉପସ୍ଥିତ ଥିଲି, ତରଭା ଏନ୍ଏସିରେ ଏଭଳିଆ ଗୋଟେ ଦିବସକେ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଏନ୍ଏସି ନା ଅଧ୍ୟକ୍ଷା ଥିଲେ ନା ଉପଧ୍ୟକ୍ଷା ଥିଲେ ନା 12ଟା ୱାର୍ଡର କୌଣସି କାଉନସିଲର ଉପସ୍ଥିତ ଥିଲେ। ବହୁତ କଷ୍ଟର କଥା ଯେ କୌଣସି କେବଳ କିଛି କର୍ମଚାରୀ ଏବଂ ସ୍ୱିପର ସ୍ୱିପରେ ସେମାନଙ୍କୁ ନେଇକରି ଯୋଗ ଶିବିର ପାଳନ କରାଗଲା ଆଉ ତରଭାର 2-4 ଜଣ ବୁଦ୍ଧିଜୀବୀ ଥିଲେ। ଏଟାକେ ତାର ଉଦ୍ଦେଶ୍ୟକେ ଜନସମ୍ମୁଖରେ ପହଞ୍ଚେଇ ନାଇଁ ହେବା ଆଉ ଆଜି ଅଧ୍ୟକ୍ଷା ଉପଧ୍ୟକ୍ଷା ଏବଂ କାଉନସିଲ ଉପସ୍ଥିତ ନାଇଁ ରହିବାରଟା ଗୋଟେ ଦୁଃଖର ବିଷୟ। ଏହିପରେ ସେମାନେ ଏଟାକେ ଯେହେତୁ ବ୍ୟାନରରେ ନରେନ୍ଦ୍ର ମୋଦିଙ୍କର ବ୍ୟାନର ଫଟୋ ରହୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କୁ କେବଳ ଗୋଟେ ଦଳୀୟ ଚିହ୍ନରେ ସେମାନେ ନିର୍ବାଚିତ କରୁଥିବେ, ଭାବି ନେଉଥିବେ, ଆକଳନ କରୁଥିବେ, ଏଇଟା ଗୋଟେ ଲଜ୍ଜାର କଥା, ଦୁଃଖର କଥା। କାରଣ ସେମାନେ ଭାବିଥିବେ ତାଙ୍କର ମନେ କହିନା ହୁଏ, ବା ଏତିକି କହିମି, ଯୋଗ ଦିବସ ପାଳନ କରବାର କଥା, ଯୋଗ ପାଳନ ହେବାର କଥା, ଯୋଗ ନିୟମିତ କରବାର କଥା, ଯାହାର ଫଳରେ ଗୋଟେ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନ ହେଇପାରିବ।